ଭଣ୍ଡାରୀ ପୋଖରୀ ବିଜେଡି ବୁଡ଼ିବ ନା ଉଠିବ, ୟାକୁ ନେଇ ଗୋଟେ ବର୍ତ୍ତମାନ ଚର୍ଚ୍ଚା ହେଇଛି। ଯେହେତୁ ପୂର୍ବତନ ଭଣ୍ଡାରୀ ପୋଖରୀ ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସ କାନ୍ତି ସାମଲ ବା ଲୁଲୁ ସାମଲ ବିଜେଡି ଛାଡ଼ିଦେଲେ। କିନ୍ତୁ ଏ ବିଜେଡି ଛାଡ଼ିବା ପରେ ବିଜେଡିକୁ ଶକ୍ତ ଧକ୍କା ବୋଲି ଯେଉଁ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଇଏ ନିଶ୍ଚିତ ଭାବରେ ଭଦ୍ରକ ପାଇଁ ନିର୍ବାଚନ ମଣ୍ଡଳୀ ପାଇଁ ନୁହେଁ, ଇଏ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ପାଇଁ। କାରଣ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଅଲରେଡି ବିଜେଡି ତଳକୁ ଯାଇସାରିଛି। ତେଣୁ ଭଣ୍ଡାରୀ ପୋଖରୀରେ ବିଜେଡିକୁ ଯେଉଁ ଶକ୍ତ ଧକ୍କା ହେବ, ସେ ଧକ୍କା ଲାଗି ସାରିଛି ଛାଡ଼ିଲା ପରେ। କ'ଣ ସେ ଶକ୍ତ ଧକ୍କାଟି? ନା, ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି ତାଙ୍କର ଗୋଟେ ଫ୍ୟାନ୍ କ୍ଲବ୍ ପେଜ୍ କିଏ ଲେଖୁଛି କ'ଣ ସେ ତ ଆପଣମାନେ ଜାଣିଛନ୍ତି। କୁଚକ୍ରୀ ଗୋଷ୍ଠୀ ସାବଧାନ, ନାଲିବତୀ ଜଳୁଛି, ରେଡ୍ ସିଗ୍ନାଲ ଦେଇଦେଲେ। ଭଣ୍ଡାରୀପୁରୀ ବିଧାୟକଙ୍କ କଡ଼ା ଆଭିମୁଖ୍ୟ, ଦୁମୁହା ନୀତି ବନ୍ଦ କର, ନହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତା ପଛରେ ସମର୍ଥକମାନଙ୍କ କମେଣ୍ଟ ଆସିଛି, ରେଡି ଟୁ ଫାଇଟ୍, ଜୟ ବିଜେଡି, ରାଇଟ୍ ଡିସିସନ୍, ୟେସ୍ ଜୟ ବିଜେଡି। ଏସବୁ ଭିତରେ ଗୋଟେ କମେଣ୍ଟ ବି ଆସିଛି, ଏ ପ୍ରକାର ଚେତାବନୀ ନିହାତି ସ୍ୱାଗତ ଯୋଗ୍ୟ। ଆଉ ସବୁଠୁ ଗୋଟେ ଭଲ କମେଣ୍ଟ, ଲମ୍ବା କମେଣ୍ଟ ଗୋଟେ ଅଛି, ଯେ ଭଣ୍ଡାରୀପୁରୀ ବିଧାୟକଙ୍କୁ ଅନୁରୋଧ, କାରଣ ଲେଖିଛନ୍ତି ସମର୍ଥକ, କଥାରେ ନ କହି କାମରେ କରିକି ଦେଖାନ୍ତୁ। ତାହେଲେ ସମର୍ଥକ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନର ଯେ ଭଣ୍ଡାରୀପୁରୀ ବିଧାୟକ ଅଛନ୍ତି ସେ ଖାଲି କଥା କୁହନ୍ତି, କାମରେ କିଛି କରୁନାହାନ୍ତି। ବର୍ଷେ ପୁରିବାକୁ ଆଉ ଅଳ୍ପ ଦିନ ଅଛି। ତେଣୁ କୁଚକ୍ରୀ ଗୋଷ୍ଠୀ, ଯାହାକୁ ଏଇଥିରେ ଫ୍ୟାନ୍ କ୍ଲବ୍ ପେଜ୍ରେ ସମ୍ବୋଧିତ କରାଯାଇଛି, ସେମାନେ କୁଆଡ଼େ ନିର୍ବାଚନ ବେଳେ ବି ସକ୍ରିୟ ଥିଲେ। ଅର୍ଥାତ୍ ଲୁଲୁ ସାମଲଙ୍କ ସମର୍ଥକ ମାନେ ସଞ୍ଜୀବ ମଲ୍ଲିକଙ୍କୁ ହରାଇବା ପାଇଁ କୁଆଡ଼େ ଚକ୍ରାନ୍ତ କରିଥିଲେ। ନଚେତ୍ ଆଉ 5,000 ଭୋଟ ଅଧିକ ବ୍ୟବଧାନରେ ସଞ୍ଜୀବ ମଲ୍ଲିକ ଜିତିଥାନ୍ତେ। ତେଣୁ ଯଥେଷ୍ଟ ସମୟ ଅଛି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତି ପଞ୍ଚାୟତକୁ ଯାଇ ସଂଗଠନକୁ ସୁଦୃଢ଼ କରନ୍ତୁ। ତାହେଲେ ଏ ଭାଇଙ୍କ କମେଣ୍ଟରୁ ଏହା ଜଣାପଡ଼ୁଛି ଯେ ପଞ୍ଚାୟତକୁ ଯାଇ ଏ ବର୍ଷେ କରିବାକୁ ହେଲେ ଥିଲେ ବି ବର୍ତ୍ତମାନର ବିଧାୟକ ସୁଦୃଢ଼ କରିବାକୁ ଚେଷ୍ଟା କରିନାହାନ୍ତି, ୟାଙ୍କ ଭାଇଙ୍କ ମତ କମେଣ୍ଟ ଅନୁସାରେ। ନଚେତ ବାଲିପୁଖୁରୁ ପଞ୍ଚାୟତ ଭଳି ଫଳ ମିଳିବ। ତେଣୁ ଏଥିରେ ଗୋଟିଏ କଥା ସ୍ପଷ୍ଟ, ଲୁଲୁ ସାମଲ ବିଜେଡି ଛାଡ଼ିବା ପରେ ବିଜେଡିର ଯେଉଁ ନେତୃସ୍ଥାନୀୟ ପଞ୍ଚାୟତ ସ୍ତରରେ ଯେଉଁମାନେ ଥିଲେ କିମ୍ବା ବ୍ଲକ ସ୍ତରରେ ଥିଲେ, ସେମାନେ କୁଆଡ଼େ ଯିବେ? ଏବଂ ତାକୁ ନେଇ ସବୁଠୁ ଅଧିକ ଭୟଭୀତ ବିଜେଡି ବା ବର୍ତ୍ତମାନର ଯେ ବିଧାୟକ ଅଛନ୍ତି, ଯେଉଁଥିପାଇଁ ଏ ଚର୍ଚ୍ଚା ସୋସିଆଲ ମିଡ଼ିଆରେ ଚାଲିଛି। ତେଣୁ ପ୍ରକୃତରେ ଆଗକୁ ସଞ୍ଜୀବ ମଲ୍ଲିକ ଏଇ ଯେଉଁ କୁଚକ୍ରୀ ଗୋଷ୍ଠୀ ଯାହାକୁ କୁହାଯାଉଛି ତାଙ୍କୁ ରଖିବେ ନା ତାଙ୍କୁ ବିଦା କରିବେ? ଯଦି ବିଦା କରିଦେବେ, କାହାକୁ ରଖିବେ? ଏବଂ ଯଦି ତାକୁ ରଖିବେ, କେମିତି ରଖିବେ? ଇଏ ଗଣିତ ପୁରା ଏପଟ ସେପଟ ହେଇସାରିଛି। ଆଉ ଯାହା ଚର୍ଚ୍ଚା ହେଉଛି, ବିଗତ 1 ବର୍ଷ କରିବାକୁ ଯାଉଛି ନିର୍ବାଚନକୁ, ଏ ସମୟ ଭିତରେ ନିର୍ବାଚନ ସମୟରେ ଯେଭଳି ଭାବରେ ବିଧାୟକ ଏବଂ ତାଙ୍କର ଅତି ନିଜର ଲୋକମାନେ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ମିଠା ମିଠା ସ୍ୱପ୍ନ ଦେଖେଇଥିଲେ, ଏ ବର୍ଷେ ହେଲା ଆଉ ଲୋକ ତାଙ୍କ ମୁହଁକୁ ବି ଦେଖି ନାହାନ୍ତି କହୁଛନ୍ତି। ଏବଂ ଯେଉଁ ନେତୃତ୍ୱ ଯେଉଁମାନେ ନେଉଥିଲେ, ସେମାନେ ସମସ୍ତଙ୍କୁ ଏ ଯେଉଁ କୁଚକ୍ରୀ ଗୋଷ୍ଠୀ ଭାବିକି ସେ ସମସ୍ତଙ୍କୁ ସନ୍ଦେହରେ ରଖିଛନ୍ତି ବୋଲି ଗୋଟେ ଚର୍ଚ୍ଚା ହେଉଛି। ତେଣୁ ଇଏ ସନ୍ଦେହ ଭାରି ମାରାତ୍ମକ। ତେଣୁ ଏ ସନ୍ଦେହ ଯୋଗୁଁ ଏଇ ବର୍ଷେ ଭିତରେ ଯେଭଳି ଭାବରେ ସଂଗଠନ ପାଇଁ ଖର୍ଚ୍ଚ କରିବା କଥା, ଯେମିତି ଲୋକମାନଙ୍କ ସହିତ ପ୍ରିୟ ଭାଜନ ହେବା କଥା, କେବଳ କଥାରେ ଚାଲିଛି, କାମରେ କିଛି ହେଉନାହିଁ। ତେଣୁ ଇଏ ଲୁଲୁ ସାମଲଙ୍କ ଯେଉଁ ବିଜେଡି ଛାଡ଼ିବା ପରେ ଭଣ୍ଡାରୀ ପୋଖରୀ ବିଜେଡି ଯେ ବୁଡ଼ିବା ନିଶ୍ଚିତ କିଛି ଲୋକ କହୁଛନ୍ତି। କିନ୍ତୁ ସଞ୍ଜୀବ ମଲ୍ଲିକ କେମିତି ସଜାଡ଼ିକି ରଖିବେ, ଇଏ ତାଙ୍କ ଉପରେ ନିର୍ଭର କରୁଛି। ନା, ବିଜେଡିର ଇଏ ଲାଷ୍ଟ ଚାପ୍ଟର। ନମସ୍କାର।